ଅନୁହଇରା ପୁଛିଲୁ ଅର୍ଜୁନ କ୍ଷମେ ଶୁଣରେ କହିବା ଗତ କଥା ମାନରେ গুরু গৌরব কলি যুগে ন মানিবে গৃহস্থ নারী মানে পাদে খটাইবে গেল গর্বেরে গুপ্তে আন্ন পুরুষের মিলে ছাড়িবে সকল তীর্থ পাপে দিন নেবে ছন্দ কপটরে নীতি কুটুম্ব পাড়িরে ছন্দি হেবে ছাড়ি দয়া ধর্ম কর্ম সর্বরে মা জল নবর্ষিব মেঘ উঠাই আসিব জানিথা অর্জুনরে এ বচন ধ্রুব জলহীন আরে জলহীন রে জଳି জীব কৃষি আজ ধ্যান রে ঠাকুর বলি আমকু কেহি ন মানিবে ঠাবে ঠাবে দেবা দেবী অপূজা রহিবে ঠকুথিবে ঠিক হরে ন মানিবে পুଅ পিতা মাতাଙ୍କ বুলକୁ ন ମାନିବେ କୁଳବଧୂ ଶାଶୁ ଶ୍ୱଶୁରକୁ ନିଷେଧକୁ ରେ ନାରୀ ଏଥେ ଯିବେ ଗୃହସ୍ଥକୁ ରେ এত ঘোর কলিকা জ্ঞান ন রহিব ঘরে ঘরে মিথ্যাবাদী কলি উপজিব এই ভাবেরে অল্প দিনে অপায়ুষ হেবে রে মা ঠাকুর বলিয়াম ଆଉ ବେଶୀ ଦିନ ନାହିଁ ବଉଳ ନିକଟେ ହୋଇବ ଦେଖା ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣେ ହୋଇଛି ଲେଖା ଆଉ କାମାକ୍ଷୀ ହୋଇବ ନାରେ ବାସନାରେ ପୁଅ ପିତା ମାତାକୁ ମାରିବେ ଭାର୍ଯ୍ୟା ବୁଲେ ପଡ଼ି ସୁଧର୍ମକୁ ଅତି ଅନ୍ୟାୟ କରିବେ ଚୌଦ୍ୱାର ଠାରେ ମା ଇଞ୍ଜିନ ଫାଟିବ ରେଳଗାଡ଼ି ଚୂର୍ଣ୍ଣ ହେବ ଚୌଦ୍ୱାର ଠାରୁ ପୁରୀ ପର୍ଯ୍ୟନ୍ତେ ରକ୍ତର ଧାର ବହିବ ଆଉ ଛତିଆ ବଟ ହେବ ଶ୍ମଶାନ କାଳ ମା କର ଯିବେ ମା କାଳୀ ବାର ହାତ ଖଣ୍ଡା ଧରି ସେ ବେଳରେ କରୁଥିବେ କୋଳାହଳି
ତେଣୁ କଳି ନାଶ ହେବ ଅର୍ଜୁନରେ ମାଳିକା ଲେଖିଛି ଯାହା ଏ କାଳିଆ ଘୋଡ଼ାରେ ମେଛ ମହାରଣ ଅଳ୍ପ ଦିନକୁ ଚାହେଁ ଶୁଣି ନଥିଲା ଯା କାନ ବଉଳ ଦେଖି ନଥିଲା ତା ଆଖି ଏ ମାଳିକା ପ୍ରମାଣ ଜାତି ହରିଜନ ପୂଜା ପାଇଲେଣି କି। ଆପଣ ନାଁଟା କ'ଣ କହିଥିଲେ? ଜୟକୃଷ୍ଣ ନାଥ, କହିଚାଲନ୍ତୁ କେଉଁଠୁ ଆସିଛନ୍ତି? ଜିଲ୍ଲା ଭଦ୍ରକ, ଥାନା ଆଗରପଡ଼ା, ଗ୍ରାମ ବଡ଼ମଇଁଷିଗୋଟ। ଆମର ମଠ ହେଲା ମୋର ବାବା ଆଖଣ୍ଡଳମଣି। କେତେ ଦିନରୁ ଏମିତି ଆପଣ ଏଇ ଯେଉଁ ଆପଣଙ୍କର? ଆଜ୍ଞା ଆମେ ତ ହେଲୁ ନାଥ କୂଳରେ ଜନ୍ମ, ତେଣୁ ବେଦେଶୀୟ ବ୍ରାହ୍ମଣ ମହାକାଳେ ଯୋଗୀ, ତେଣୁ ମୁଁ ରାତିରେ ଯୋଗୀ ନାଥ ପୁଅ ଆଜ୍ଞା। ତେଣୁ ମୋର ବ୍ୟବସାୟ ହେଲା, ଆପଣ ତ ବ୍ରାହ୍ମଣ କୂଳରେ ନନା, ଆଉ ମୁଁ ଆପଣଙ୍କ ପାଖରେ କ'ଣ ବା ଅଧିକ ବଖାଣିବି, ତେଣୁ ବଖାଇବା ନେବାକୁ ମୋର ବା ସେ ସମୟ ନାହିଁ। ତେଣୁ ଆପଣଙ୍କୁ ମୋର କୋଟି ଅନୁମତି ବା କୋଟି ନମସ୍କାର। ଏଇ ଭାବ ଏଇଭଳି ଯୁଗେ ଯୁଗେ ପାଇଁ ଥାଉ ବା ଏ କଳା ସବୁଦିନ ପାଇଁ ବୁଡ଼ିବାକୁ ଲାଗୁଛି, କିନ୍ତୁ ଆମେ ବଞ୍ଚାଇବା ପାଇଁ ଚାହୁଁଛୁ। ଦେଖାଯାଉ ପ୍ରଭୁଙ୍କର ଆଶୀର୍ବାଦ, ଏଇଭଳି ଯେତେ ଦିନ ଯାଏଁ ଥିବୁ ଏଇ ଥାଳ କେନ୍ଦ୍ରା ନେଇ ଦୁନିଆରେ ଲୋକମାନଙ୍କୁ ଟିକେ ଆକର୍ଷଣ ଦେଖୁଛୁ।